ସମସ୍ତଙ୍କୁ ନମସ୍କାର। ମୁଇଁ ଅବଦୁଲ ଗୁଲାମ କାଦିର ଆପଣମାନଙ୍କୁ ଭରସା ଟିଭିରେ ସ୍ୱାଗତ ଜଣାଉଛେ। ଖଏଡି ଗ୍ରାମବାସୀ ଖଏଡି ରାସ୍ତା ମରାମତି କଲେ। ଜମନକିରା ବ୍ଲକ ସଦର ମହକୁମା ଅନ୍ତର୍ଗତ ଖଏଡି ଗ୍ରାମବାସୀମାନେ ନିଜସ୍ୱ ଅର୍ଥଦାନ ଓ ଶ୍ରମଦାନ କରି ଖଏଡି ଗ୍ରାମ ମୁଖ୍ୟ ରାସ୍ତାଟି ମରାମତି କରିଛନ୍ତି। ଖଏଡି ଗ୍ରାମକୁ ଯାଉଥିବା ମୁଖ୍ୟ ରାସ୍ତାରେ ବଡ଼ ଗର୍ତ୍ତ ହୋଇଥିଲା। ଏହି ଗର୍ତ୍ତରେ ଦୈନନ୍ଦିନ ଦୁର୍ଘଟଣା ହେଉଥିଲା। ସରକାରୀ ବସ୍ ମଧ୍ୟ ଏହି ଗର୍ତ୍ତରେ ପଡ଼ି କ୍ଷତିଗ୍ରସ୍ତ ହେଉଥିଲା ଓ ଗ୍ରାମକୁ ସଂଯୋଗ ବନ୍ଦ ହୋଇଯାଇଥିଲା, ଯାହାର ପ୍ରତିକାର ପାଇଁ ଖଏଡି ଗ୍ରାମବାସୀଙ୍କ ନିଜସ୍ୱ ମନୋବଳ ଓ ସାହାଯ୍ୟରେ ତାକୁ ମରାମତି କରିଥିଲେ। ଗ୍ରାମବାସୀମାନେ ଉକ୍ତ ଗର୍ତ୍ତରେ ପଥରରେ ଭର୍ତ୍ତି କରିଥିଲେ ଓ ତା ଉପରେ ପଥର ଗୁଣ୍ଡ ଦେଇ ଗର୍ତ୍ତକୁ ମରାମତି କରିଥିଲେ। ଗ୍ରାମର ସୁଜିତ ନାୟକ, ସୁବାସ ପଟେଲ, ମିଥୁନ ମୁଣ୍ଡା, ପ୍ରେମାନନ୍ଦ ବାଗ, ଅରବିନ୍ଦ ବାଗ, ସାଗର ପ୍ରଧାନ, ରାଜୁ ମୁଣ୍ଡା, ରମେଶ ପ୍ରଧାନ, ସବୀର ହସ୍ତି, ଦ୍ୱିତୀୟ ମାଝୀ, ଅଜୟ ଖିଚା, ପ୍ରକାଶ ମୁଣ୍ଡା, ସୁମିତ ମୁଣ୍ଡା, କାଲିଆ ଦେହୁରୀ, ରମେଶ ଲୁହୁରା ପ୍ରମୁଖ ଏହି କାର୍ଯ୍ୟରେ ନିଜର ସହଯୋଗ କରିଥିଲେ ଆଉ ରାସ୍ତାଟେ ମରାମତି କରିଥିଲେ।